ତ ଭାଇ, ଝିଅକୁ ମେସେଜ୍ କରି କରି ପରେଶାନ ହୋଇଗଲଣି, କିନ୍ତୁ ଝିଅ ଇଗ୍ନୋର କରିଥାଏ, ମେସେଜ୍ ସିନ୍ କରିକି ଛାଡ଼ିଦିଏ, ଆଉ ଭାବନ୍ତି ମୁଁ କ'ଣ ଗଡ଼ବଡ଼ କରୁଛି। ତ ଟେନସନ୍ ନିଅ ନାହିଁ, ଆଜି ଏମିତି କିଛି ଜାଣିବା। ତାପରେ ଝିଅ ଧକାଧକ୍ ମେସେଜ୍ କରିବ, ତାପରେ ଝିଅ ଧକାଧକ୍ ରିପ୍ଲାଏ କରିବ, ଏତେ ଯେ ତୁମେ ବି ପରେଶାନ ହୋଇଯିବ। ତ ଫ୍ରେଣ୍ଡ, ସେଥିପାଇଁ ପ୍ରଥମେ ଯାହା କରିବେ, କନଫିଡେନ୍ସ ନେଇକି ଆସ। ମାନେ ଏତେ ଇଗ୍ନୋର ହୋଇ ହୋଇ ଭାବନ୍ତି ଯେ ଯଦି ଏବେ ମେସେଜ୍ କରିବି ତ ସେ ଇଗ୍ନୋର କରିଦେବ, ପୁଣି ଟାଇଁ ଟାଇଁ ଫିସ୍। ସେଥିପାଇଁ ଚାଟ୍ରେ ଏତେ କନଫିଡେନ୍ସ ଆଣିବା ଦରକାର କି ଯେମିତିକି କ'ଣ ଲେଖୁଛ, କେମିତି ଲେଖୁଛ, କେତେବେଳେ ଲେଖୁଛ, ଏସବୁ ବହୁତ ଜରୁରୀ ହୋଇଥାଏ। ଫର ଏକ୍ଜାମ୍ପଲ, ହାଏ, ମୁଁ କ'ଣ ଫ୍ରେଣ୍ଡସିପ୍ କରିପାରିବି? ହେ, ରିମେମ୍ବର, କାଲି ସୋମ୍ୟାର ବାର୍ଥଡେରେ ଦେଖା ହେଇଥିଲେ। ଏଥିରେ ବହୁତ ଡିଫରେନ୍ସ ଅଛି। ଆଉ କନା ସେତେବେଳେ ମେସେଜ୍ କରିବ, ଝିଅ ଯେତେବେଳେ ଫ୍ରି ଥିବ। ତା ମାନେ ନୁହେଁ ଯେ ଝିଅ ଟ୍ୟୁସନ୍ରେ ଥିବ, କ୍ଲାସ୍ରେ ଥିବ, ଏଠାରେ ତୁମେ ଧକାଧକ୍ ମେସେଜ୍ କରୁଥିବ। ନା ଭାଇ, ନା, ଏମିତି କେବେ ବି କରିବ ନାହିଁ। ତ ଫେର୍ ନେକ୍ସଟ ଯାହା ଚାଟ୍ କଲାବେଳେ କରିବେ, ସସ୍ପେନ୍ସ ରଖ। ସେଥିପାଇଁ ତୁମକୁ ଚାଟ୍ କଲାବେଳେ ସସ୍ପେନ୍ସ ରଖିବାକୁ ପଡ଼ିବ। ମାନେ ଚାଟ୍ ଅଫ୍ କଲାବେଳେ ସସ୍ପେନ୍ସ ରଖିକି ବନ୍ଦ କରିବ। ଏକ୍ଜାମ୍ପଲ, ଯେମିତିକି କହିପାରିବ ତୁମଠୁ ଗୋଟେ ସଜେସନ୍ ଦରକାର ଥିଲା, ଆଉ ସେ ନିହାତି କହିବ ହଁ କୁହ, କିନ୍ତୁ ତୁମେ କହିବ ନାହିଁ, ଚାଲ କାଲି କହିବି, ବାଏ ଫାଏ କହି ଚାଟ୍କୁ ଅଫ୍ କରିଦେବ। ଦେଖିବ ନେକ୍ସଟ ଟାଇମ୍ ତୁମେ ଯେତେବେଳେ ବି ଅନଲାଇନ୍ ଆସିବ, ଝିଅ ନିଜେ ମେସେଜ୍ କରିବ, ଆଉ କହିବ କାଲି କ'ଣ କହିବ ବୋଲି କହୁଥିଲ, କୁହ ନା। ତ ଭାଇ, ହଁ, ସତ କହିବା ଭଲ କଥା, କିନ୍ତୁ କଥାକୁ ଲୁଚେଇବା କିମ୍ବା କଥାକୁ ବଢ଼େଇବା ଶିଖାଅ, ଦେଖିବ ବହୁତ ସକ୍ସେସଫୁଲ ପାଇବ। ତ ଫ୍ରେଣ୍ଡ, ନେକ୍ସଟ ଯାହା କରିବେ, ଇଣ୍ଟରେଷ୍ଟିଂ କଥା ହୁଅ। ମାନେ ବୟଫ୍ରେଣ୍ଡ ଅଛି କି ନାହିଁ, ସେ କିଏ, କ'ଣ କରୁଛି, ତାର କେଉଁ ରାଶି, କେଉଁଠି ଅଛି, କେମିତି ଅଛି, କ'ଣ କରୁଛି, ଭାଇ ତୁମେ ପାଗଳ କି? ଆଉ ଯଦି ଏମିତି ପଚାରିବ ତ ସେ କେବେ ବି କଥା ହୋଇନଥାଏ। ଆଉ କିଛି କିଛି ତ ଏମିତି ଥାନ୍ତି, ରାତିର ଅନ୍ଧାର ଶିକାରୀ ହୋଇଥାନ୍ତି, ମାନେ ତୁମେ କେବେ କିସ୍ କରିଛ ନା ନାହିଁ, ଆଉ କେବେ କ'ଣ କ'ଣ କରିଛ ନା ନାହିଁ, ତ ଭାଇ ଏମିତି ବି ପଚାରିବାରେ ଲାଗନ୍ତି। ତ ଭାଇ, ଯଦି ଏମିତି କଥା ହେଲେ ସେମାନେ କେବେ ବି କଥା ହେବେନି। ଏହାଛଡ଼ା ଆହୁରି ବି ଟପିକ୍ ଅଛି ନା ଭାଇ, ଯାହା ତାଙ୍କ ସହ ଆରାମସେ କଥା ହେଇପାରିବେ। ଜାଣିଛ ଝିଅ ପାଇଁ ସବୁଠୁ ଇଣ୍ଟରେଷ୍ଟିଂ ଟପିକ୍ କ'ଣ ହୋଇଥାଏ? ଝିଅମାନେ, ସେ ନିଜେ, ମାନେ ଝିଅଙ୍କୁ ନିଜ ବିଷୟରେ କଥା ପାଇଁ ଏତେ ପସନ୍ଦ ଆସିଥାଏ ଯେ ଏତେ ଅଧିକ ଯେ ବାସ୍ ବହୁତ ଅଧିକ। ସେଥିପାଇଁ ବୁଲେଇ ବାଙ୍କିକି ତାଙ୍କ ପାଖକୁ ଆସ। ଯଦି ପଢ଼ାପଢ଼ି ବିଷୟରେ କଥା ହେଉଛ ତ ପଚାରିପାରିବ, ତୁମେ ପଢ଼ାପଢ଼ିରେ କେମିତି, ଟପର କେମିତି ହେଉଛ, ଏମିତି ସେମିତି ଯାହାକି ତାଙ୍କୁ ପଚାର, ଆଉ ଦେଖିବ ସେ ନିହାତି ଆରାମସେ କଥା ହେବେ। ତାଙ୍କୁ ମଜା ବି ଆସିଥାଏ କଥା ହେବା ପାଇଁ, ମାନେ କ'ଣ ପାଇଁ ସେ ଟପର ହେଉଛନ୍ତି କିମ୍ବା କ'ଣ ପାଇଁ ସେ ଟପର ହେଉନାହାନ୍ତି। ତୁମେ ତ ଚାହୁଁଛ ତାଙ୍କ ବିଷୟରେ କଥା ହୁଅ, ସେ ନିଜେ ହିଁ ତାଙ୍କ ବିଷୟରେ କହିବେ। ତ ଭାଇ, ସେଥିପାଇଁ ବୁଲେଇ ବାଙ୍କି ତାଙ୍କ ବିଷୟରେ ପଚାର, ଦେଖିବ ସେ ଆରାମସେ ନିହାତି ଆପଣଙ୍କ ସହିତ କଥା ହେବେ। କିନ୍ତୁ ଆମେ କ'ଣ କରନ୍ତି ନା, ନିଜ ବିଷୟରେ କହିବାକୁ ଲାଗନ୍ତି, ମୁଁ ଏମିତି ସେମିତି। ତ ଭାଇ, ଏସବୁ କଥା ତାଙ୍କୁ କ'ଣ ଲେନା ଦେନା, କ'ଣ ତୁମେ ତାଙ୍କ ବୟଫ୍ରେଣ୍ଡ କି? ନାହିଁ ନା, ତ ଏସବୁ କଥା କ'ଣ କହିବା ଦରକାର? ଆଉ କ'ଣ କହିପାରିବେ ନା, ଆମ ଗ୍ରୁପ୍ରେ ନା ଗୋଟେ ଝିଅ ଅଛି, ତା ପାଇଁ ସମସ୍ତେ ଦିବାନୀ ହୁଅନ୍ତି, ଏତେ ଅଧିକା କି କ'ଣ କହିବି। ଏମିତି ବି ସବୁ ଗ୍ରୁପ୍ରେ ଏମିତି ଗୋଟେ ଝିଅ ଜରୁର ଥାନ୍ତି। ତୁମ ଗ୍ରୁପ୍ରେ କିଏ? ତୁମେ ନା? ଆଉ ଏହି କଥା ଶୁଣି ଝିଅ ଏତେ ମନେ ମନେ ହସିବ ଯେ କହିପାରିବିନି ମୁଁ। ଆଉ ତୁମକୁ ହସି ହସି ପଚାରିବ, ତୁମକୁ ଏମିତି କ'ଣ ପାଇଁ ଲାଗୁଛି, ମୁଁ ବୋଲି ମୋ ନାଁ କ'ଣ ପାଇଁ କହିଲ? ଆଉ ତୁମେ ବି କହିବ, ଆରେ ଏମିତି କିଛି ନୁହେଁ, କୁହ ନା କୁହ। ଆଉ ସେହି ସମୟରେ ତାଙ୍କ ବୟଫ୍ରେଣ୍ଡର ବି ମେସେଜ୍ ଆସିଲେ ସବୁ ଇଗ୍ନୋର କରିଦେବେ, ତୁମ ସହିତ କଥା ହେବାରେ ଲାଗିବେ, କାହିଁକି ନା ତାଙ୍କୁ ବହୁତ ପସନ୍ଦ ଆସିଥାଏ। ସେଥିପାଇଁ ଯାହା ବି କଥା ହେବ, ଝିଅ ବିଷୟରେ କଥା ହୁଅ, ଦେଖିବ ବହୁତ ମଜା ଆସିବ, ଆଉ ସେ ବି ତୁମ ସହ 24 ଘଣ୍ଟା କଥା ହେବେ। ତ ଭାଇ, ଏମିତି ଏମିତି କରି ଝିଅ ସହିତ ଚାଟ୍ କର, କଥା ହୁଅ, ଦେଖିବ ସେ ଆପଣଙ୍କ ମେସେଜକୁ କେବେ ବି ଇଗ୍ନୋର କରିବ ନାହିଁ, ଆଉ ଆପଣଙ୍କ ମେସେଜର ରିପ୍ଲାଏ ଧକାଧକ୍ ଦେବ। ତ ଭାଇ, ଆଜି ଗୋଟେ ରିକ୍ୱେଷ୍ଟ ଥିଲା, ବେଲ୍ ନୋଟିଫିକେସନ୍ ଦେଖିକି ଯିବ, ଅନ୍ କରିଛ ନା ନାହିଁ। ମୁଁ ଜାଣିଛି ତୁମେ ସବସ୍କ୍ରାଇବ୍ କରିଛ, କିନ୍ତୁ ବେଲ୍ ନୋଟିଫିକେସନ୍କୁ ଦେଖିକି ଯାଅ ଭାଇ। ତ ଭାଇ, 2 ସେକେଣ୍ଡ ଏହା ଦେଖିକି ଯିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ, ଲଭ୍ ୟୁ ଅଲ୍।